ହ୍ୟାଲୋ ସାଙ୍ଗମାନେ, ଅଙ୍କନ ଅର୍ଥାତ୍ କନଷ୍ଟ୍ରକ୍ସନର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମକୁ ଦିଆଯାଇଥିବା ଗୋଟିଏ ଆଧାର ବାହୁ, ଗୋଟିଏ ଆଧାର କୋଣ ଏବଂ ଅନ୍ୟ ଦୁଇ ବାହୁର ବିୟୋଗ ବଳ ସହିତ ଦୁଇଟି ସ୍ଥିତିରେ ତ୍ରିଭୁଜ ଅଙ୍କନ କରିବା ଶିଖିଲେ। ସ୍ଥିତି ଏକ, ଆଧାର କୋଣ ଉପରେ ଅଙ୍କନ ହୋଇଥିବା ବାହୁ ହେଉଛି ବଡ଼ ବାହୁ ଏବଂ ସ୍ଥିତି ଦୁଇ, ଆଧାର କୋଣ ଉପରେ ରହିଥିବା ବାହୁ ଛୋଟ ହୋଇଥାଏ। ଏହି ଭିଡ଼ିଓରେ ଆମେ ସେହି ଅଙ୍କନଗୁଡ଼ିକୁ ପ୍ରଥମ ସ୍ଥିତି ଅନୁଯାୟୀ ସମାଧାନ କରିବା। ଆସ ଏହି ପ୍ରଶ୍ନରେ ଆରମ୍ଭ କରିବା। ତ୍ରିଭୁଜ ଏଲ୍ ଏମ୍ ଏନ୍ ଅଙ୍କନ କର, ଯେଉଁଠାରେ ଏଲ୍ ଏମ୍ ସମାନ 6 ସେଣ୍ଟିମିଟର, କୋଣ ଏମ୍ 35 ଡିଗ୍ରୀ ଏବଂ ଏମ୍ ଏନ୍ ବିଯୁକ୍ତ ଏଲ୍ ଏନ୍ ସମାନ 3 ସେଣ୍ଟିମିଟର ହୋଇଥାଏ। ଆଚ୍ଛା ସାଙ୍ଗମାନେ, ତମେ କହିପାରିବ କି ଏହି ତ୍ରିଭୁଜ ଅଙ୍କନ ସ୍ଥିତି ଏକ ଅନୁଯାୟୀ କାହିଁକି କରିବା? ଭିଡ଼ିଓ ପଜ୍ କରି ଏହାର ଉତ୍ତର ଚିନ୍ତା କରିପାରିବ। ସ୍ଥିତି ଏକ କହେ ଯେ ଆଧାର କୋଣ ଉପରେ ଅଙ୍କିତ ବାହୁ ଅନ୍ୟ ବାହୁଠାରୁ ବଡ଼ ହେବା ଆବଶ୍ୟକ। ଏହି ପ୍ରଶ୍ନରେ ଏମ୍ ଏନ୍ ବିଯୁକ୍ତ ଏଲ୍ ଏନ୍ ର ମୂଲ୍ୟ 3 ସେଣ୍ଟିମିଟର ଦିଆଯାଇଛି। ଏହି ବିୟୋଗରୁ ଏହି ନିଷ୍କର୍ଷ ମିଳେ ଯେ ବାହୁ ଏଲ୍ ଏନ୍ ଠାରୁ ବାହୁ ଏମ୍ ଏନ୍ ବଡ଼ ଅଛି ଏବଂ ବାହୁ ଏମ୍ ଏନ୍ ରେ ଏମ୍ ବିନ୍ଦୁ ରହିଛି, ଅର୍ଥାତ୍ ଏମ୍ ଏନ୍ ଆଧାର କୋଣ ଏମ୍ ଉପରେ ଅଙ୍କିତ ବାହୁ, ଅର୍ଥାତ୍ ଦିଆଯାଇଥିବା ଆଧାର କୋଣ ଉପରେ ଅଙ୍କିତ ବାହୁ ଅନ୍ୟ ବାହୁଗୁଡ଼ିକ ଠାରୁ ବଡ଼। ତେଣୁ ଆମେ ଏହି ତ୍ରିଭୁଜର ଅଙ୍କନ ସ୍ଥିତି ଏକ ପର୍ଯ୍ୟାୟ ଅନୁଯାୟୀ କରିବା। ପର୍ଯ୍ୟାୟ ଏକ, ପ୍ରଥମେ ସ୍କେଲ ସାହାଯ୍ୟରେ 6 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ରେଖାଖଣ୍ଡ ଏଲ୍ ଏମ୍ ଅଙ୍କନ କର। ପର୍ଯ୍ୟାୟ ଦୁଇ, ଏବେ ରେଖାଖଣ୍ଡ ଏଲ୍ ଏମ୍ ର ବିନ୍ଦୁ ଏମ୍ ରୁ 35 ଡିଗ୍ରୀ କୋଣ ସୃଷ୍ଟି କରୁଥିବା ରଶ୍ମି ଏମ୍ ଏକ୍ସ ଅଙ୍କନ କର। ପର୍ଯ୍ୟାୟ ତିନି, ରଶ୍ମି ଏମ୍ ଏକ୍ସ ଉପରେ ଏମ୍ ଠାରୁ 3 ସେଣ୍ଟିମିଟର ଦୂରରେ ସ୍କେଲ ସାହାଯ୍ୟରେ ରେଖାଖଣ୍ଡ ଏମ୍ ଓ କାଟିଦିଅ। ପର୍ଯ୍ୟାୟ ଚାରି, ଏବେ ଓ ଏବଂ ଏଲ୍ କୁ ଯୋଡ଼ିଦିଅ। ପର୍ଯ୍ୟାୟ ପାଞ୍ଚ, ଏବେ ଆମେ ବାହୁ ଓ ଏଲ୍ ର ଲମ୍ବ ସମ ଦ୍ୱିଭାଜକ ଅଙ୍କନ କରିବା। ପର୍ଯ୍ୟାୟ ଛ, ଏହି ଲମ୍ବ ସମ ଦ୍ୱିଭାଜକ ରେଖା ଏମ୍ଏକ୍ସ କୁ ବିନ୍ଦୁ ଏନ୍ ଉପରେ ପ୍ରତିଛେଦ କରିବ। ପର୍ଯ୍ୟାୟ ସାତ, ଏବେ ବିନ୍ଦୁ ଏନ୍ ଏବଂ ବିନ୍ଦୁ ଏଲ୍ କୁ ଯୋଗ କର। ଏବଂ ଏହିପରି ଭାବରେ ଆମେ ତ୍ରିଭୁଜ ଏଲ୍ଏମ୍ଏନ୍ ଅଙ୍କନ କଲେ। ସାଙ୍ଗମାନେ, ଆମେ କେବଳ ସ୍ଥିତି ଚିହ୍ନଟ କରି ଏବଂ ପର୍ଯ୍ୟାୟଗୁଡ଼ିକୁ ପାଳନ କରି ତ୍ରିଭୁଜ ଅଙ୍କନ କରିବା। ଏବେ ଚାଲ ଆମର ଅଙ୍କନ ପରୀକ୍ଷା କରି ଦେଖିବା। ପ୍ରମାଣ କରିବା ପାଇଁ ଏମ୍ ଏନ୍ ବିଯୁକ୍ତ ଏଲ୍ ଏନ୍ ସମାନ ଓ ଏମ୍ ହେବା ଆବଶ୍ୟକ। ଏହାକୁ ସମୀକରଣ ଏକ ଭାବରେ ଧରିନେବା। ବାହୁ ଏମ୍ ଏନ୍ ର ମାପ ନେବା। ଏମ୍ ଏନ୍ ର ମାପ 7 ସେଣ୍ଟିମିଟର ହେଲା ଏବଂ ଆମେ ଏଲ୍ ଏନ୍ ର ମାପ ନେବା। ଏହାର ମାପ 4 ସେଣ୍ଟିମିଟର ଆସିଲା। ବାହୁ ଓ ଏମ୍ ର ମାପ 3 ସେଣ୍ଟିମିଟର ହେଲା। ମାପଗୁଡ଼ିକ ସ୍ଥାପନ କଲେ ଆମର ଅଙ୍କନର ସତ୍ୟତା ପ୍ରତିପାଦିତ ହେବ। ଏହା ସହିତ ଆମର ଏହି ଭିଡ଼ିଓ ଏଇଠି ଶେଷ ହେଲା। ଏହି ଅଧିବେଶନରେ ଆମେ ଶିଖିଲେ ଏପରି ତ୍ରିଭୁଜ ଅଙ୍କନ କରିବା ଯାହାର ଆଧାର ବାହୁ, ଗୋଟିଏ ଆଧାର କୋଣ ଏବଂ ଅନ୍ୟ ଦୁଇ ବାହୁର ବିୟୋଗଫଳ ଦିଆଯାଇଥାଏ, ତାହା ସମ୍ବନ୍ଧୀୟ ଏକ ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ତ୍ରିଭୁଜର ଅନ୍ୟ କିଛି ଅଙ୍କନ ସହିତ ଦେଖା ହେବ। ଧନ୍ୟବାଦ।